ହଁ ଦାଦା। ଆଲୋକ ଜେମ୍ସ ଭାଇ କହ। ହଁ ଦାଦା ତ ଲୋକ କହୁଛନ୍ ଯାହା ଆରୁ ତାର ମା ବି ଭିଡିଓରେ ଗୋଟେ ନେ ବନେଇছে ଇନଷ୍ଟାଗ୍ରାମ ରେ ଦାଦା। ହଁ ହଁ ତ ମୁଇଁ ସେଟା ଦେଖିଲି ଆଉ ତାପରେ କାଣା ବାଗେ ଟିକେ ପଚାରସି ବେଲେ କ୍ଲିୟରେନ୍ସ କାଣା ଜାଣିଥିବେ କେଁ ବୋଲି ମୁଇଁ କାହାକେ ବେଲେ ତୁମକେ ଟିକେ ପଚରାବାର ଲାଗି ଏଟା ଫୋନ କଲି ଦାଦା ଯେ କାଣା ରିଏଲ କି କାଣା ବୋଲି ମୁଁ ସେଟା ଜାଣବାର ଲାଗି ଖାଲି। ଦେଖ ଦେଖ ଆମେ ହଁ ମାନେ ଗ୍ଲେମର ଦୁନିଆରୁ ବାହାରର ଲୋକ ଆମେ ଆନ୍ଦୋଳନକାରୀ ମାନେ ହେଲା ଆମେ ଜାଣିଛୁ ହଁ ହେଟା ହେଲା ତ ଦାଦା ଆଉ ଆମର ରକ୍ତର ଆମେ କଥା ଇନେ ଆମେ ଆନ୍ଦୋଳନ ଇନେ କରବାର ଲୋକ। ହଁ ଇନେ ଆମେ ज्यादा କନେକ୍ଟେଡ नहीं ना ସିଏ ହଁ କଣ ଆମେ ଯେହେତୁ ସେ ଆର୍ଟିଷ୍ଟ ଲାଇନର ଲୋକ ବି ନାଇଁ ସେ ଦାଦା ଆମେ ହଉଛୁ ଗୋଟେ ସମାଜସେବୀ ବାସ୍ ସମାଜରେ ଯାହାକି ଯଦି ଏବେ ରକ୍ତଦାନ ହଉ ଜାଣା ହଉ ଆମେ ଏବେ ସେ ଗୋଟେ ଲାଇନର ଲୋକ। ଗୋଟେ କଥା ଦେଖ ହେଲା ହଁ ଦାଦା ହଁ ଝିଅର କିଏ ଗୋଟେ ପୋଷ୍ଟ କରିଥିଲା ମୁଇଁ ହାରାହାରି 20 ଦିନ ତଳେ ଯେନ୍ ଦିନ ବରଗଡ଼ରେ ଆଡମିଟ ହେଲା ହଁ ଦାଦା ହଁ ସେତିକି ବେଲେ ମୁଇଁ ପଢିଥିଲି ସେ ବିଷୟଟା ହେଲା ହଁ ତ ମୁଇଁ କାଲି ଜାଣିଲି ଜାଣିଲ କି ନାଇଁ କାଣା ଦାଦା କାଲି ରାତି ମୁଇଁ ଜାଣିଲି ଯେ ଟିକେ ଶୁଣ ଫେସବୁକରେ ଦେଖିଲି ଯେତେବେଳେ। ଆରେ ଟିକେ ଶୁଣ ହେଲା ମୋର କଥା ଟିକେ ପହଲା ଶୁଣ ହେଲା ହଁ ଦାଦା ହଁ ସେତିକି ବେଲେ ସମୂହ ଟିକେ ଗୋଟେ ଲେଖିଥିଲା ମୁଇଁ ନା ମନେ ନାଇଁ ନା କେବଳ ହଁ ଏତିକି ଲେଖିଥିଲା ଯେ ଝିଅ ତାର ବାପାର ହତ୍ୟାର ବି ସେ ଲଢେଇ ଲଢୁଛେ ତେଣୁ କରି କିଛି ହଁ ଲୋକ ନାଇଁ ନାଇଁ ସେ ଦିଲ୍ଲୀ ତଳ ଲଢିছে ସେଟା ମାନେ ମୁଇଁ ଭିଡିଓ ମାନେ ଦେଖିଛେ ଦାଦା। ଶୁଣ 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 ଭାଇ ହଁ ମୋର ହଁ କଥା ଟିକେ କହ ଶୁଣ ଦାଦା ତାପରେ କହ ତମକେ କହ ବୋଲେ କହିବ ହେଲା ହଁ ଦାଦା ଏବେ ସେତିକି ବେଲେ କୁହା ହେଲା ଲେଖା ହେଇଥିଲା ଯେନ୍ତା ଯେ ତାର ଲଢେଇ ଲଢୁଛେ ତେଣୁ କରି ଷଡଯନ୍ତ୍ର ହଁ କରିକି ତାକେ ମାରବାର ପ୍ରୟାସ କରାହେଇଛି ହେଲା ହଁ ଦାଦା ହଁ আর তাকে মুই তো নি জানি আজিকা ফের জানি হেটা তাকে ହଁ খাদ্যরে কিছু বিষাক্ত পদার্থ দিয়া হয়েছে তেণুকরি তার বডি ইনফেকশন হয়েছে বলে সেটকি বেলে লেখা হয়েছিল আর ফেসবুক রে ହଁ কি গোটে পোস্ট করেছিল সেটা আমি দেখিଥିଲି রাইট ହଁ ଓକେ ଓକେ ହଁ ତାପରେ କାଣା ହେଇছে ସେତକି ଦିନରୁ ଆଜି ଦିନ ତକ ମୁଇଁ କିଛି ନାଇଁ ଜାନେ ସେ ବିଷୟରେ ହେଲା ଚିକିତ୍ସା ହଁ ଔଷଧ ଦାଦା କିଏ ବି ଫେସବୁକ ରେ କିଛି କିଛି ପୋଷ୍ଟ କରିଥିଲେ ହଁ ଠିକ ଦାଦା ଅଛି ଯାହାର ଯେନ୍ ଫ୍ୟାନ୍ ଫଲୋଇଂ ଅଛେ ଯେ ଜାକେ ପସନ୍ଦ କରୁଛେ ଏଇଟା କରୁଛେ ଯେହେତୁ ସମାଜର ଘଟଣା ଉପରେ ଆମର ବି ନଜର ରହିଛି ତେଣୁ କରି ହଁ ଦାଦା ମୁଇଁ ବି ଦେଖିଥିଲି ସେଟା ହେଲା ବଟ୍ ହଁ ମତେ ଦାଦା ଦୁଃଖ ଲାଗଲା ଏଇ ସକାଳେ ଯେତେବେଳେ ମୁଁ ଦେଖିଲି ଆମର ପିଲାମାନେ କିଛି ଷ୍ଟାଟସ ରଖିଥିଲେ ରିପ୍ ଇଏ ରୁକସାନା ବାନୁ ବୋଲିକରି ଯେତେ ଲେଖିଥିଲେ ମତେ ଦୁଃଖ ଲାଗଲା ଆମ ଟିମ ର ଏଲଡି ସେକ୍ରେଟାରୀ ଜେନେରାଲ ସେକ୍ରେଟାରୀ ଅଛେ ମୁକେଶ ସେ ବି ରଖିଥିଲା ଆମର ହଁ ଏଲଡିଏ ଗ୍ରୁପ ରେ ବି ଆସିଲା ମତେ ଦୁଃଖ ଲାଗଲା ତାପରେ ମୁଇଁ ହଁ ମନେ ଦାଦା ମନେ ଭାବଲି ଯେ ହୁଁ ଲୋକମାନେ ଏତକି ସେନ୍ ଦିନ ରିପ୍ ଲେଖୁଥିଲେ ଯେ ପ୍ରକୃତରେ ହଁ ଏଇ ଲୋକମାନେ ଯଦି ସେତକି ବେଲେ ଗୋଟେ ସହଯୋଗର ହାତ ବଢେଇଥିତେ ଯେନ୍ ଝିଅଟା ହଁ ଏକଲା ସଂଘର୍ଷ କରୁଥିଲା ଚିକିତ୍ସା ହଉଥିଲା ମେ ବି ହଁ ଦାଦା ସିନ୍ ଅଲଗା ହେଇଥିତା ହେଲା ଓକେ ଦାଦା ତୁମେ ରାଇଟ୍ ପଏଣ୍ଟ କହିଲ ଦାଦା ବହୁତ ହେଲା ଖୁସି ଲାଗିଲା ହଁ ଦାଦା ମେ ବି ସିନ୍ ଅଲଗା ହେଇଥିତା ଏବେ ମରିଗଲା ପରେ ଲୋକକେ ସ୍ୱର ପକାବାର ଅପେକ୍ଷା ସେ ଲୋକକେ ହଁ ବଞ୍ଚାବା ପାଇଁ ଆମର ପ୍ରୟାସ ଗୋଟେ ହେବାର କଥା କି ନାଇଁ ଓକେ ଦାଦା ନାଇଁ ନାଇଁ ହେଟା ମାନବିକତା ଦୃଷ୍ଟିରୁ ଗୋଟେ ଠିକ କଥାଟେ କହିଲ ଦାଦା ହେଲା ବଟ୍ ଏବେ ମୁଇଁ ହଁ ଏବେ ଆର ଗୋଟେ କଥା ଇନା ଏଡ୍ କରୁଛେ ଯେ ହଁ ଦାଦା ସେତକି ବେଲେ କଣ୍ଟେଣ୍ଟ ଅଲଗା ଥିଲା ହେଲା ହଁ ଦାଦା ସେତକି ହଁ ବେଲେ କେନେ ବି ମୁଇଁ ତ ନେଇ ଦେଖିକି ମୁଇଁ ନେଇ ଶୁନେ ମେ ବି ମୋର ହୁଁ ନଜରରେ ନେଇ ଆସିଥିବା କି ମୁଇଁ ମତେ କିଏ ନେଇ କହିଥିବେ ବଟ୍ ସେତକି ହଁ ବେଲେ ଦାଦା କେହି ବି ରୁକୁସୁନା ନା ନେଇ କହି ହେଲା ହଁ ଯେ ତାର ହଁ ପଛେ ରୁକୁସୁନାର ହାତ ଅଛି କି ରୁକୁସୁନା ଇଏ ଝିଅ କେ ବ୍ଲାକମେଲ କରୁଛେ ବୋଲିକରି ହେଲା ହଁ ସେତକି ନାଇଁ ବେଲେ ଅବଭିୟସଲି ରାଇଟ୍ କଥା ବାକି ଶୁଣ ନାଇଁ ଦାଦା ଶୁଣ ଟିକେ ଶୁଣ ଟିକେ ହଁ ଶୁଣ ଟିକେ ଶୁଣ ଓକେ ଓକେ ଝିଅ ବଞ୍ଚିଥିଲା ବେଲେ ହଁ ସେତକି ବେଲେ କେହି ବି ରୁକୁସୁନା ନା ନେଇ ନା ଝିଅ ନେଲା ନା ମା ନେଲା ହଁ କୌଣସି ବ୍ୟକ୍ତି ବିଶେଷ ନେଇ କହି ଠିକ ଅଛି ହଁ ଏବେ ଝିଅ ମରିଗଲା ପରେ ରୁକୁସୁନା ନା ସେନେ ଘିଚବାରଟା ଏଇଟା ଗୋଟେ ହଁ ଆମେ ଲେମେ ମାନେ ଗୋଟେ ଆଉଟସାଇଡର ହିସାବରେ କଥା ହଉ ହେଲା ଆମର ହଁ ଦାଦା ସମାଜର ହଁ ହିସାବରେ ନାଇଁ ଆଉଟସାଇଡର ହଁ ହିସାବରେ କଥା ହଉ ଏଇଟା ଯୁକ୍ତିଯୁକ୍ତ କାଁ ହଁ ନାଇଁ ସେ ଆକ୍ଚୁଆଲି ଯେ ଯେତେବେଲେ ଯଦି ଏଇ କଥାରେ ରୁକୁସୁନାର ଯଦି କିଛି ଇନଭଲଭମେଣ୍ଟ ଥିଲା ବେଲେ ତମେ ହଁ ଜି ଥାଉ ଥାଉ ସେତକି ବେଲେ ତମେ ଗୋଟେ କେସ୍ କରିଥିତ ଯେ ଏଥିରେ ଷଡଯନ୍ତ୍ର କରି ମାନେ ଏନ୍ତା ଏନ୍ତା କରିଛନ ବୋଲିକରି ହଁ ସେ ଆଗରୁ ତମେ ଗୋଟେ ଏଫଆଇଆର ଏବେ ଦେବାର କଥା ଥାନାରେ ଟୁକେଲ ର ବି ଇନକ୍ୱାରି କରାଯାଇ ପାରିଥିଲା ଟୁକେଲ ବି କହିଥିତା ଯେ ହଁ ଏଥିରେ କାର ହାତ ଅଛି କାଣା ଅଛି ବୋଲିକରି ତାର ବି ଡାଇଂ ଡିକ୍ଲାରେସନ ଯଦି ମରିଗଲା ପୂର୍ବରୁ ଗୋଟେ ଡିକ୍ଲାରେସନ ବି ସେ କରିପାରିଥିତା ବୁଝି ହଉଛି ହଁ ହଁ ବଟ୍ ଗୋଟେ ତାର ମାକେ ଠିଆ କରି ଦେଇକରି ଏବେ ରୁକୁସୁନା ନା ମଝିରେ ଘିଚବାଟା ଏଇଟା ଯୁକ୍ତିଯୁକ୍ତ କଥା କାଁ ନାଇଁ ସେଟା ତମେ ଗୋଟେ ମାନେ ଏଇ ଲଜିକାଲ ପର୍ସନ କହ ହଁ ଗୋଟେ ଦାଦା ନାଇଁ ଯଦି ନାଇଁ 20 ନାଇଁ ଦିନ ତକ ଝିଅ ବେଡ ରେ ପଡିକରି ରହିଲା ହଁ ଝିଅ 20 ଦିନ ତକ ପଡିକରି ରହିଲା ହଁ ଏ ଦାଦା 20 ଦିନ ଭିତରେ କିଛି ତ ରୁକୁସୁନା ନାଁରେ ପଦେ କହିଥିତା କି କାଣା ହେଇଥିତା ହଁ ସେ ତ ତମେ ଭିଡ଼ିଓ ପୁଲିସ ମାଧ୍ୟମରେ କମ୍ପ୍ଲେନ ଗୋଟେ କରିଥିତ ତମେ ରୁକୁସୁନା ନାଁରେ ହେଲା କି ରୁକୁସୁନା ହଁ ବ୍ଲାକମେଲ କରୁଥିଲା ରୁକୁସୁନା ଏଟାକେ ଏନ୍ତା ଏନ୍ତା କରିଛେ ବୋଲି ସେତକି ବେଲେ କିଛି ନାଇଁ ଏବେ ଯେତେବେଳେ ଝିଅ ମରିଗଲା ପରେ ତାଙ୍କର ମା କେ ସାମ୍ନା କେ ଆଣି ଦେଇକରି ଗୋଟେ କଥା କହିବାରଟା କେନେ ନା କେନେ ଗୋଟେ ବଡ ଷଡଯନ୍ତ୍ର ଆଡକେ ଇଙ୍ଗିତ କରୁଛି আর তাগর ହଁ মাটা ସେଟା ତାଙ୍କର ତ ରାଇଟ୍ ମନୁ କଥା ନାଇଁ କହିବାର ଯେହେତୁ ଏଟା ଆମେ ତାଙ୍କର ମାଟା ଯେହେତୁ କେନେ ନା ହଁ କେନେ
ତାଙ୍କର ହଁ। ମନୁ ନେଇ କହିବାର ତାଙ୍କର ମା କଥା କହିବାର ପଛେ କିଛି ଲୋକର ହାତ ଅଛି ଜଣା ପଡୁଛି ଯେନ୍ଟା ଟିକେ ଭିଜିବୁଲ ହଉଛି କାଁ ଯେ ଆଗରୁ ଗୋଟେ ଜିନିଷ ହେଇଥିଲା ବେଲେ ସେଟା ବୁଝି ହଉଛି ଯେ ହଁ ଏଇନା ଇନଭଲଭମେଣ୍ଟ ଅଛି କାଣା ଅଛି ଯେ ଫଲ୍ଟ କରବା ସେ ପନିଶମେଣ୍ଟ ପାଇବା ହଁ ଯେ ଏବେ ଦେଖ ସବୁ ଏବେ ଦେଖ ଏବେ ସବୁ କହୁଛନ୍ ବୋଲବାରଟା ଟାଇମିଂ ରେ ଦେଖ ସବୁ କହୁଛନ୍ ବେଲେ ବେଲେ ସବୁ କହୁଥିଲେ ବେଲେ ଗୋଟେ କଥା ରାଇଟ୍ ହେଇଯାଏ ଟିକେ ଗୋଟେ ତ କଥା ତ ମୋଟିଭେଟେଡ ବି ହେସି ଗୋଟେ କଥା ଆଗ ଏନ୍ତା ବ୍ୟାପି ଯାଏସି ଆଜି ଜମାନା ହଉଛେ सोशल मीडिया जमाना 5 मिनट भी लगे गोटे मिथ्या प्रचार हेबाटा हेट स्पीच में केनता भागुचे हेटेड फीलिंग्स केनता स्प्रेड कराउछे समय नहीं लगे सोशल मीडिया रे चाहे वाला मते भी किए ब्लेम करबा तुमके भी ब्लेम करबा एटा समय नहीं लगे କଥା ସଡन ରୁକୁସୁନା ନାରେ ବାହାର କରି ଦେଇକରି ସେଟାକେ ସ୍ପ୍ରେଡ କରବା ପାଇଁ ଗୋଟେ टीम उठे भी तो लगी पारे जेहेतु रुकुसुना उठे राइजिंग स्टार ऑलरेडी स्टार है यार एबे तांकर भल बिजनेस चलीछे बोले अन्य किछ लोग के सेतिरे नुकसान होचे रुकुसुना आके बोलले बेले हां हाटा भी सत କଥା है बुझी पारुछ कि देखो इटा मैं व्यक्तिगत रुकुसुना मोर पारिवारिक मोर निजर संपर्क काटा लागबे हला बट मुई गुटे बाहरे रही कोई कथा में से आखिरे में देखु चाहे गुटे आंदोलनकारी गुटे लॉ माने एडवोकेट लॉयर हिसाब में इटा के देखु बुझलो मुई इटा कोनसी व्यक्ति विशेष के पारिवारिक संपर्क रे मुई सने सुरक्षा नहीं देबा मुई जेनटा जेन्युइन जेनटा रीजनिंग कथा से कथा तो मैं कहूछ हला तेणु करी भाई देखो ए सब जिनिस गुड़ाक प्रकृत रे काना ही पुंखानुपुंखानु अनुध्यान हो और अनुसंधान हो आमे भी सेटा चाहूछु बट मुई तो से समाज रो से लोक मनकर विरोध रे अछे जेन लोक माने मरि गला परे रिफ्लेक्शन अरे तमे जदि एबे देखो मोर कोनसी कांटेक्ट रे थाई नै रुकसानो बानु जेनटा हला एबे मोर कांटेक्ट रे थिला बेले मैं जाई करी पहुंचीमी कि काना हमें हला मुई के जो काना है मैं किछि जानबार नै रे टू बी ऑनेस्ट ठीक है तेरा देखला एंता लागि थे बट प्रोग्राम में प्रोग्राम इन द सेंस के लेकिन वीडियो गुडा रे देखि भी थी मैं रील रोला रे मोर बट मोर मन नै ना हला तेणु करी आमे जेतेले गुटे व्यक्ति के जानसु हमर जदि कार फैन हेसु आमे सोशल मीडिया रे भी पदे आमे लेखसु आमे जानि थिसु बेले हला बेले चिकित्सा हैला बेले लोक टिके अप्रोच करबार कथा जे एंता होछि एटा राज्य सहयोग करा देउ आ जेन लोक माने संपृक्त छन सेमन के भीतर करा देउ सेमन के आईन अनुसार कंडक्ट करा देउ बेले मूवमेंट गुटे सेफ्टी बेले चली थिले बेले जीवन थिला भी से प्रकृत घटना सामने के आसी परिथिता हां एबे झियो बची थिला 20-25 दिन बेड रे रहला सेतकी बेले केबे रुकुसुना ना नै आसला आर झियो मरि गला परे तुरंत जदि तार मां आसी कर सामने रुकुसुना इतर पछे हाथ होछे बलि दबाटा तो गुटे षडयंत्र के ही दिशा निर्देश करूछे तार पछे आर कोनोसी कारण नै दिसवा हां दादा रुकुसुनार प्रकृत इन्वॉल्वमेंट जदि रही थी तमे एटा डिफेंस नै करबा रुकुसुना के बट मुई जेन घटना अछि से घटना के मुई पुंखानो पुंखा गोटे पोस्टमार्टम करूछे जे रुकुसुना जेतेले बेले रुकुसुना ना रे एलिगेशन आइथिता बेले सेतकी बेले रुकुसुना भी निजे से झियो के पछरे पार्थिते कि तार परिवार वर्ग की रुकुसुना एडवोकेट भी जाई पछरे पार्थिता कि पुलिस भी इन्वेस्टिगेट कर पार्थिता बट गुटे झियो मरि गला परे रुकुसुना ना अनबाटा तो गुटे केने गुटे इने व्यवसायिक हिंसा माने अहंकार मनोभाव आर गुटे षडयंत्र करी करी रुकुसुनार लोकप्रियता के नष्ट करबार संगे संगे रुकुसुना के गुटे विवाद रे छनबार गुटे एटा षडयंत्र यार किछि नै सेटा हां दादा बुझी पारुछो कि नै तुमके फोन करली टिके दादा भल जाई छन के काना देखो ऑनेस्टली भाई तमे जेते दूरे अछ मैं हेते दूरे अछ मैं किछि नै जाने हला मैं फेसबुक रे एथि पई पदे लिखली केवल जे बहुत लोग के देखली जे रिप बोली कर लिखले बट मते दुख लागला जे मैं भी जेति लोग रिप लिखु छन सेति बेले समस्त जदि बरगड़ के विकास के पहुंची करी ताके साहाଯ୍यर हाथ बढ़ई थी ताके सहयोग करथि मैं भी जीवन बची थी तापर सेति बेले जदि मूवमेंट बनै थी मूवमेंट जदि मोमेंटम क्या करी थी जे इता के मारबा के हत्या करबा जन षडयंत्र करूछन से दोषी मन के दंड दिया जाऊ अभियुक्त मन के बोली बेले सेति बेले सत्य सामना के आसी पारथि से समय कथा जेतेले जियो बचितला बेले हां एबे जियो मरि गला परे गुटे अननोन फेस गुट के एबे काहर ना भी सेना धरि दिया जीवाला सेटा तो केने ना केने भल जिनिस नै है ना संदेह उठो सृष्टि करूछे कि नै कह हां सेटा तो राइट कथा जीवा आउ सेटा हला तेन करी एटा हमर दुई भाई कर कथा हला आ मोर कथा के तमे लोक मन के भी जणो जे मैं दादा साहेब कथा ली दादा को तांकर ए ऊपरे तांकर मंतव्य एटा थिला एटा भल जिनिस नै से आरो गुटे लोक के अपप्रचार करबाटा बदनाम करबाटा विवाद रे आने करी ताके तार परिचय के तार लोकप्रियता के तार बिजनेस के नष्ट करबाटा एटा भल जिनिस